ଆଜିର ଥାଳିକୁ ଦେଖି ହିଁ ଆପଣମାନେ ଜାଣିପାରୁଥିବେ ଆଜିର ରେସିପିଟା କ'ଣ। ହଁ, ଆଜି ଆମେ ବନେଇବା ମାଛ ବେସର। ଛୁଆବେଳେ ଯେବେ ଆମ ଘରକୁ ମାଛ ଆସେ, ସବୁବେଳେ ମାଛ ବେସର ହିଁ ତିଆରି କରାଯାଏ। ତ ଯେତେବେଳେ ମୁଁ ହଷ୍ଟେଲକୁ ଗଲି, ତ ଦେଖିଲି ସଣ୍ଡେ ମେନ୍ୟୁରେ ମାଛ ଅଛି। ଭାବିଲି, ମାଛ ମସଲା ତ ମୋତେ ପସନ୍ଦ ନାହିଁ, ମାଛ ବେସର ଯଦି ଥାଆନ୍ତା ଭଲ ହୁଅନ୍ତା। ସଣ୍ଡେ ମେନ୍ୟୁ ଯେଉଁଦିନ ସର୍ଭ ହେଲା, ଦେଖିଲି ଯେ ସେଥିରେ ମାଛ ବେସର ଅଛି। ମୋ ମନଟା ଭାରି ଖୁସି ହେଇଗଲା। ତାପରେ କଲେଜ ସରିଲା, ଜବ୍ ବି ଲାଗିଗଲା। ବର୍ତ୍ତମାନ ପାଳି ଆସିଲା ଶାଶୁଘର ଯିବାର। ଶାଶୁଘରେ ଯେବେ ପ୍ରଥମ ଥର ମାଛ ଆଣିଲେ, ମୁଁ ୟାଙ୍କୁ ପଚାରିଲି, ମାଛର କ'ଣ ବନେଇଦେବି? ଇଏ କହିଲେ, ମୋର ତ ସବୁବେଳେ ପସନ୍ଦ ରହିଲା ମାଛ ବେସର, ତୁ ମାଛ ବେସର ବନେଇଦେ। ସମସ୍ତଙ୍କ ଘରେ ରୋଷେଇ ପ୍ରଣାଳୀ କିଛି ଅଲଗା ଅଲଗା ଥାଏ ଆଉ ସମସ୍ତଙ୍କର ହାତର ଯାଦୁ କିଛି ଅଲଗା ଅଲଗା ଥାଏ। ତ ସେଦିନ ମୁଁ ମୋ ହାତରେ, ମୋ ପ୍ରଣାଳୀରେ ରୋଷେଇ କରିଦେଇଥିଲି ମାଛ ବେସର। ସେତେବେଳେ ମୋତେ ସମସ୍ତେ କହିଥିଲେ, ତୁ ତ ବଢ଼ିଆ ମାଛ ବେସର ତିଆରି କରିପାରୁଛୁ। ତ ମୁଁ ମନେ ମନେ କ'ଣ ଭାବୁଥାଏ, ମୁଁ ତ ଏଇ ରେସିପି ଆମ ଘରେ ପିଲାଦିନୁ ହିଁ ସବୁବେଳେ ଖାଇ ଆସିଛି, ତ ଭଲ ରୋଷେଇ କରିବିନି କେମିତି? ଏ ଥିଲା ମାଛ ବେସର ସାଙ୍ଗରେ ଆଜି ପର୍ଯ୍ୟନ୍ତ ମୋର ଅନୁଭୂତି। ତ ଚାଲନ୍ତୁ, ଏବେ ଶିଖିବା ମୋ ପ୍ରଣାଳୀରେ ମାଛ ବେସର। ମାଛକୁ ଭଲ ଭାବରେ ପରିଷ୍କାର କରି ସଫା କଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣର ପେଷ୍ଟ, ଟିକେ ସୋରିଷ ତେଲ ଗୋଳେଇକି 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ମୁଁ ତାୱାରେ ଭାଜି ନେଇଥିଲି। ସୋରିଷ ବେସର ତିଆରି କରିବା ପାଇଁ ସୋରିଷ, ଶୁଖିଲା ଲଙ୍କା, ଜିରା ଟିକେ ଦେଇକି ତାକୁ ବାଟି ନେଇଥିଲି। ଆଉ ଏଠି ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଟିକିଏ ଚଟପଟା ଫ୍ଲେଭର୍ ଦେବା ପାଇଁ ଆମ୍ବୁଲ ଟିକେ ନେଇଯାଇଥିଲି। ତେଲ ନେଇଗଲି। ତେଲ ଟିକେ ଗରମ ହେବା ପରେ ସେଥିରେ ମୁଁ ଫୁଟଣରେ ସୋରିଷ, ପାନମହୁରି ଦେଲି। ତା ସାଙ୍ଗରେ ଗୋଟେ ଜିନିଷ ମୁଁ ସ୍କିପ୍ କରିଦେଇଛି, ସେଇଟା ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ଆପଣ ନିହାତି ଆଡ଼୍ କରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକେଇଲିନି, ସ୍କିପ୍ କରିଦେଲି। ତାପରେ ପିଆଜ ଟିକେ ପକେଇକି ତାକୁ ଭାଜି ନେଲି। ପିଆଜ ଭାଜି ସାରିଲା ପରେ ଟମାଟୋ, କଞ୍ଚା ଲଙ୍କା ଦେଇଦେଲି। ଟମାଟୋ, କଞ୍ଚା ଲଙ୍କା, ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେଲି। ସେ ସବୁ ଜିନିଷ ଭଲସେ ମିଶିଗଲା ପରେ ସେଥିରେ ବାଟି ରଖିଥିବା ସୋରିଷ ମସଲାକୁ, ସୋରିଷ ବେସରକୁ ମୁଁ ପକେଇଦେଲି। ସୋରିଷ ବେସରକୁ ବେଶୀ କଷିବା କିଛି ଦରକାର ନାହିଁ। ଗୋଟେ 2ରୁ 3 ମିନିଟ୍ ଏପଟ ସେପଟ କରିସାରିକି ସେଥିରେ ଆପଣ ଆପଣଙ୍କ ଝୋଳ ହିସାବରେ ପାଣି ଆଡ଼୍ କରିଦେବେ। ପାଣିକୁ ଦେଇ ସାରିଲା ପରେ ଆପଣ ତାକୁ ଟିକେ ଘୋଡ଼େଇ ଦେବେ। ଆଉ ଝୋଳ ପୁରା ଟକ୍ ଟକ୍ ହେଇକି ଫୁଟିଗଲେ ସେଇଥିରେ ଆପଣ ଭାଜି ରଖିଥିବା ମାଛଟାକୁ ପକେଇଦେବେ। ମାଛ ପକେଇ ସାରିଲା ପରେ ଆଟଲିଷ୍ଟ 4ରୁ 5 ମିନିଟ୍ ଝୋଳଟାକୁ ପୁଣି ଫୁଟିବାକୁ ଛାଡ଼ିବେ, ଯାହାଦ୍ୱାରା କ'ଣ ହେବ କି ପୁରା ସୋରିଷର ଫ୍ଲେଭରଟା ମାଛ ଭିତରକୁ ଆସିଯିବ। ଟିକେ ଖଟା ଫ୍ଲେଭର ପାଇଁ ମୁଁ ଏଠି ଗୋଟେ ଖଣ୍ଡ ଆମ୍ବୁଲ ନେଇଛି। ଆଉ ଆପଣମାନେ ଚାହିଁଲେ ସେଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ, ଯେଉଁଟାକି ଝୋଳର ଫ୍ଲେଭରଟାକୁ ପୁରା ବାଲାନ୍ସ କରିବ। ଏବେ ଆମର ଗରମା ଗରମ ପ୍ରସ୍ତୁତ ହେଇଗଲା ମାଛ ବେସର।